ନମସ୍କାର। ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଏପ୍ରିଲ 1ରୁ ଆରମ୍ଭ ହେବ ନୂଆ ପାର୍କିଂ ବ୍ୟବସ୍ଥା। ପାଞ୍ଚଟି ପ୍ୟାକେଜରେ ବିଭକ୍ତ ହେଲା 64ଟି ପାର୍କିଂ ସ୍ଥଳୀ। ପାର୍କିଂ ଫି ଅବଧି ବଦଳିବନି। ଏପ୍ରିଲ 1ରୁ ନୂଆ ପାର୍କିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଗୋଟିଏ ପାର୍କିଂ ଅଞ୍ଚଳ ପାଇଁ ବାରମ୍ବାର ପାର୍କିଂ ଫି ଦେବାକୁ ପଡ଼ିବ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ପରିଧି ଭିତରେ କେତୋଟି ଅଞ୍ଚଳ ପାଇଁ ବି 4 ଘଣ୍ଟା ପର୍ଯ୍ୟନ୍ତ ଏକାଧିକ ଥର ଫି ଦେବାକୁ ପଡ଼ିବ ନାହିଁ। କୁନ୍ଦୁଲି ପ୍ରସଙ୍ଗ ନେଇ ବିଜେପିର ନବୀନ ନିବାସ ଘେରାଉ ଉଦ୍ୟମ। କୁନ୍ଦୁଲି ଆତ୍ମହତ୍ୟା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବଙ୍କ ଆକ୍ଷେପ ଓ ପ୍ରତ୍ୟାକ୍ଷେପ ନେଇ ରାଜନୀତି ଥମିବାର ନାଁ ନେଉନି। ଏ ପକ୍ଷରେ ଏହି ପ୍ରସଙ୍ଗ ନେଇ ନବୀନ ନିବାସ ଘେରାଉ କରିବାକୁ ବିଜେପି ଉଦ୍ୟମ କରିଛି। ନବୀନ ନିବାସ ଚାରିପଟେ ଥିବା ସୁରକ୍ଷା ବଳୟକୁ ଭାଙ୍ଗି ବିଜେପି କର୍ମୀମାନେ ନବୀନ ନିବାସ ସମ୍ମୁଖ ରାସ୍ତାରେ ପହଞ୍ଚି ଭିତରକୁ ପଶିବାକୁ ଉଦ୍ୟମ କରିଛନ୍ତି, ଫଳରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ବିଏସ୍ଏଫ୍ ସୀମା ଭବାନୀ ଟିମ୍ର ଓଡ଼ିଆ ଝିଅଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଦିବସର ଏକ ମୁଖ୍ୟ ଆକର୍ଷଣ ଥିଲା ବିଏସ୍ଏଫ୍ ମହିଳା ଟିମ୍ ସୀମା ଭବାନୀର ଦୁଃସାହସିକ ମୋଟରସାଇକେଲ କ୍ରୀଡ଼ା ପ୍ରଦର୍ଶନ। ଏହି ଟିମ୍ର କୌଶଳକୁ ଖୋଦ୍ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ। ମୋଟ 113 ଜଣିଆ ଏହି ଟିମ୍ରେ ଥିଲେ 6 ଜଣ ଓଡ଼ିଆ ଝିଅ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ୟେଦୁରପ୍ପା। କର୍ଣ୍ଣାଟକରେ ମୋଦିଙ୍କ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ବିଜେପିର ନବନିର୍ମାଣ ଯାତ୍ରାର ସମାପନ ଉତ୍ସବରେ ଯୋଗଦେଇ ରାଜ୍ୟକୁ କଂଗ୍ରେସ ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ବିଏସ୍ ୟେଦୁରପ୍ପା ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ମୋଦି ଏହି ରାଲିରେ ସଙ୍କେତ ଦେଇଛନ୍ତି। ବିଜେପୁର ଉପନିର୍ବାଚନ। କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ବଢ଼ିଲା ଅଡ଼ୁଆ। ବିଜେପି କହିଲା ବିଜେଡିର ବି ଟିମ୍। ପୂର୍ବତନ ମନ୍ତ୍ରୀ ରଘୁନାଥ ସେଠ ଓ ଗାଇସିଲେଟ୍ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ କଂଗ୍ରେସର ପ୍ରାର୍ଥୀ ପାଇଁ ଦାବିଦାର ଥିବାବେଳେ ଭାରତୀୟ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀ ପ୍ରଣୟଙ୍କୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସପିଂ ମଲ୍ରେ ଅଘଟଣ। କଟକ ସିଟି ଷ୍ଟାଇଲ୍ ଗାର୍ମେଣ୍ଟ ସୋରୁମ୍ରେ ଲାଗିଲା ନିଆଁ। କେହି ମୃତାହତ ହୋଇନଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର କପଡ଼ା ସାମଗ୍ରୀ ହୁ ହୁ ହୋଇ ଜଳିଗଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି କୁହାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ କିଛି ଦିନ ଧରି ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ଚଢ଼ାଉ କରିଥିବା ବେଳେ ତେବେ ଅଗ୍ନିକାଣ୍ଡ ପରେ ଏ ଚଢ଼ାଉର ମାନେ କିଛି ନଥିବା ପରି ମନେ ହେଉଛି। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା। ପରିବାରକୁ ଭେଟିଲେ ବିଜେପିର କେନ୍ଦ୍ରୀୟ ପ୍ରତିନିଧି। କେନ୍ଦ୍ରୀୟ ପ୍ରତିନିଧିଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ମାଗିଲେ ପୀଡ଼ିତାଙ୍କ ମା। ତାଙ୍କ ମା ଅଭିଯୋଗ କଲେ କି ପୋଲିସମାନେ ହିଁ ତାଙ୍କ ଝିଅକୁ ମାରିଦେଇଛନ୍ତି, ଏହା ସହ ମାନସିକ ନିର୍ଯାତନା ବି ଦେଇଛନ୍ତି। ପଥର ଫିଙ୍ଗାଳିଙ୍କ ଉପରୁ ମାମଲା ପ୍ରତ୍ୟାହାର କଲେ ଜାମ୍ମୁ କାଶ୍ମୀର ସରକାର। ଜାମ୍ମୁ କାଶ୍ମୀରରେ ସୈନିକମାନଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ମେହବୁବା ମୁଫ୍ତି ସରକାର 2008-2017 ମଧ୍ୟରେ ପଥର ମାଡ଼ରେ ସାମିଲ ଥିବା ପ୍ରାୟ 9730 ଲୋକଙ୍କ ବିରୋଧରେ ଦାୟର ହୋଇଥିବା ମାମଲାକୁ ପ୍ରତ୍ୟାହାର କରିଛନ୍ତି। ଯେଉଁମାନଙ୍କ ଉପରୁ ମାମଲା ପ୍ରତ୍ୟାହାର କରାଯାଇଛି ସେମାନଙ୍କ ମଧ୍ୟରୁ ଅନେକ ପ୍ରଥମ ଥର ଅପରାଧିକ ମାମଲାରେ ଜଡ଼ିତ ଥିବା ବ୍ୟକ୍ତିମାନେ ସାମିଲ ଥିଲେ। ନୋ ଭିଆଇପି ସଂସ୍କୃତିର ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ମଧ୍ୟ ଅଟକା ଗଲାନି ଟ୍ରାଫିକ୍। ଦିଲ୍ଲୀରେ ପୁଣି ଥରେ ନୋ ଭିଆଇପି ସଂସ୍କୃତିର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ବିମାନବନ୍ଦର ଅଭିମୁଖେ ଯାତ୍ରା କରୁଥିଲେ ସେହି ସମୟରେ ଦିଲ୍ଲୀ ଟ୍ରାଫିକ୍କୁ ପ୍ରଭାବିତ କରାଯାଇନଥିଲା। ଏମିତି ଘଟଣା ଦ୍ୱିତୀୟ ଥର ଘଟିଛି। ସହରରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଯିବା ସମୟରେ ଟ୍ରାଫିକ୍କୁ ଅଟକାଯାଇ ନାହିଁ। ଓଡ଼ିଶା ଆସିଛନ୍ତି ଏନ୍ଏଚ୍ଆର୍ସିର ସ୍ୱତନ୍ତ୍ର ଟିମ୍। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ଜାତୀୟ ମାନବାଧିକାର କମିଶନ ଏକ 4 ଜଣିଆ ଟିମ୍ ଗଠନ କରିଛନ୍ତି। ଡିସିପି ରବିସିଂହଙ୍କ ନେତୃତ୍ୱରେ ସେମାନେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ଏହି ଦଳରେ ଥିବା ଅନ୍ୟ ପ୍ରତିନିଧି ହେଲେ ଲାଲବାହାର, ଅରୁଣ ଓ ସ୍ନେହା ଯାଦବ। ଆସନ୍ତା 5-9 ତାରିଖ ଯାଏଁ ଏହି ପ୍ରତିନିଧି ଦଳ ଓଡ଼ିଶାରେ ରହି କୁନ୍ଦୁଲି ଘଟଣାର ତଦନ୍ତ କରିବେ। ନୋ ହୋର୍ଡିଂ ଜୋନ୍ରେ ଲାଗିଲା ହୋର୍ଡିଂ। ପିସିଆର୍ଏ ଉପରେ 1 କୋଟିର ଜୋରିମାନା ଲଗାଇଲା ବିଏମ୍ସି। ନୋ ହୋର୍ଡିଂ ଜୋନ୍ରେ ହୋର୍ଡିଂ ଲଗାଇଥିବାରୁ ସାଇକ୍ଲୋଥନ୍ର ସଂଗଠକ ଉପରେ 1 କୋଟି ଟଙ୍କାର ଜୋରିମାନା କରିଛି ବିଏମ୍ସି। ହୋର୍ଡିଂ ଲଗାଇଥିବା ପେଟ୍ରୋଲିୟମ୍ କନ୍ଜରଭେଟିଭ୍ ରିସୋର୍ସ ଆସୋସିଏସନ୍ ସଂସ୍ଥା ଉପରେ ଜୋରିମାନା ଲଗାଯାଇଛି। ବିନା ଅନୁମତିରେ ସାଇକ୍ଲୋଥନ୍ ପାଇଁ ହୋର୍ଡିଂ ଲଗାଇବା ଅଭିଯୋଗ ହୋଇଥିଲା। ନୋ ହୋର୍ଡିଂ ଜୋନ୍ରେ ମଧ୍ୟ ପିସିଆର୍ରେ ହୋର୍ଡିଂ ଲଗାଇଥିବାରୁ ବିଏମ୍ସି ଜୋରିମାନା କରିଛି। ୟୁଏସ୍ ବାୟୁସେନା ମୁଖ୍ୟ ଯୋଧପୁରରେ ଉଡ଼ାଇଲେ ତେଜସ୍ ବିମାନ। ଭାରତୀୟ ବାୟୁସେନାର ବିମାନ ତେଜସ୍ରେ ଶନିବାର ଆମେରିକା ବାୟୁସେନାର ପ୍ରମୁଖ ଉଡ଼ାଣ ଭରିଛନ୍ତି। ୟୁଏସ୍ ଏୟାରଫୋର୍ସର ଚିଫ୍ ଷ୍ଟାଫ୍ ଜେନେରାଲ୍ ଡେଭିସ୍ ଏଲ୍ ଗୋଲ୍ଡଫିନ୍ ରାଜସ୍ଥାନର ଯୋଧପୁରସ୍ଥିତ ଏୟାରଫୋର୍ସ ଷ୍ଟେସନ୍ରେ ଭାରତୀୟ ବିମାନ ତେଜସ୍ ଉଡ଼ାଇଛନ୍ତି। ଏହା ପ୍ରଥମ ଥର।
ଯେଉଁଠି କୌଣସି ବିଦେଶୀ ସେନାର ପ୍ରମୁଖ ଭାରତର ଲାଇଟ୍ କମ୍ବୋଟ୍ ଏୟାରକ୍ରାଫ୍ଟ ଉଡ଼ାଇଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ TV.com। ନମସ୍କାର।